ୱାନ୍ ଡେ ଏକ ଦିନ ସେକେଣ୍ଡ ମିନିଟ୍ ଘଣ୍ଟା ଧ୍ୟାନସେ ୱାନ୍ ଡେ ଏକ ଦିନରେ କେତେ ଘଣ୍ଟା କେତେ ମିନିଟ୍ କେତେ ସେକେଣ୍ଡ ଡିଟେଲ୍ ବାହାର କରିବ ଏକ ଦିନ ଯେ ପ୍ରଥମେ ଲେଖ ଏଇଟା ମାନେ ଇମ୍ପୋର୍ଟାଣ୍ଟ ଅଛି କେଉଁଠୁ କ'ଣ କିଛି ବି ପଡ଼ିଯିବ ଡିଟେଲ୍ ଧାରାଟା ଶିଖ ୱାନ୍ ଡେ କଲେ ଏକ ଦିନ ଯେ କେତେ ଘଣ୍ଟା ଟ୍ୱେଣ୍ଟି ଫୋର୍ ଆୱାର୍ କେତେ ଘଣ୍ଟା ଟ୍ୱେଣ୍ଟି ଫୋର୍ ଏଚ୍ ଓକେ ଆୱାର୍ ଓକେ ଏବେ ମିନିଟ୍ ବାହାର କରିବା ଲାଗି ହେଲେ କ'ଣ କରିବ ସେଇଟା ଏଇ ତଳେ ଲେଖିଦେଉଛି ଡାଇରେକ୍ଟ ଦେଖ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ସିକ୍ସଟି କରିବ ତ ଡାଇରେକ୍ଟ କରିବ ତ ଟ୍ରିକ୍ଟା କ'ଣ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ସିକ୍ସ କରିଦେବ ଲାଷ୍ଟରେ ଜିରୋ ଥିଲେ ଲାଷ୍ଟକୁ ଜିରୋ ବସାଇଦେବ ଛଅ ଛଅ ଚବିଶ ଚାରି ରଖି ଦୁଇ ଛଅ ଦୁଇ ଗୁଣେ ବାର ଦୁଇ ଚଉଦ ୱାନ୍ ଫୋର୍ ଫୋର୍ ଜିରୋ କମା ଦେଇଦେବ ଏକ ହଜାର ଚାରିଶହ ଚାଳିଶ ଚଉଦଶହ ଚାଳିଶ ମିନିଟ୍ କ୍ଲିଅର୍ ତାପରେ ତୁମକୁ କ୍ୱେଶ୍ଚନ୍ ପଡ଼ିବ ଏକ ଦିନ ଯେ କେତେ ସେକେଣ୍ଡ ତ କ'ଣ କରିବ ଏ ମିନିଟ୍ ପରେ ତୁମେ ଇଣ୍ଟୁ ସିକ୍ସଟି କରିପାରିବ ନହେଲେ ଡାଇରେକ୍ଟ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ସିକ୍ସଟି କରିବ ଦେଖ ଓକେ ଏଟାକୁ ଆଉ ଟିକିଏ ସର୍ଟକଟ୍ କରିଦେବା ଦୁଇଟା ଯାକ କରିକି ବତାଉଛି ଦେଖ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ଛଅ ଛଅ ଛତିଶ ଶୂନ ଶୂନ ଦୁଇଟା ଯେଉଁ ଲାଷ୍ଟକୁ ୱାନ୍ ହଣ୍ଡ୍ରେଡ଼୍ ଇଣ୍ଟୁ ହୋଇକି ରହିବ ତେବେ ତୁମକୁ ଡାଇରେକ୍ଟ ଟ୍ୱେଣ୍ଟି ଫୋର୍ ଇଣ୍ଟୁ ଥାର୍ଟି ସିକ୍ସ କରିବା ଲାଗି ପଡ଼ିବ ଲାଷ୍ଟକୁ ଶୂନ ଦୁଇଟା ଦେବ ତ ଛଅ ଚଉ ଛଅ ଚଉ ଚବିଶ ଚାରି ରଖି ଦୁଇ ଛଅ ଦୁଇ ବାର ଦୁଇ ଚଉଦ ତିନି ଚଉ ବାର ଦୁଇ ରଖି ଏକ ତିନି ଦୁଇ ଛଅ ଏକ ସାତ ଦେଖ ଚାରି ଚାରି ଦୁଇ ଛଅ ଏକ ସାତ ଆଠ ଏଇଟ୍ ସିକ୍ସ ଫୋର୍ ଏଇ ଯେଉଁ ଲାଷ୍ଟ ଦୁଇଟା ଶୂନ ଇଣ୍ଟୁ ଲାଗି ଡାଇରେକ୍ଟ ଦୁଇଟା ଶୂନ ବସାଇବ କେତେ ହେଇଗଲା କମା ଦିଅ ଏଇଟି ସିକ୍ସ ଥାଉଜେଣ୍ଡ ଫୋର୍ ହଣ୍ଡ୍ରେଡ଼୍ ଏଇଟି ସିକ୍ସ ଥାଉଜେଣ୍ଡ ଫୋର୍ ହଣ୍ଡ୍ରେଡ଼୍ ଇଜ୍ ଦ କରେକ୍ଟ ଆନ୍ସର୍ ଦେଖ କେତେ ସେକେଣ୍ଡ କେତେ ମିନିଟ୍ କେତେ ଆୱାର୍ ଏବେ ଇମ୍ପୋର୍ଟାଣ୍ଟ କଥା ହେଲା ଏଠି ବି ଡାଇରେକ୍ଟ ତୁମେ ଇଣ୍ଟୁ କରିଦେବ ଓକେ ଏଠି ତୁମେ ଡାଇରେକ୍ଟ ଦୁଇଟା ଶୂନ ଲାଗି ଦୁଇଟା ଶୂନ ରଖିଦେବ ଡାଇରେକ୍ଟ ଛଅ ଖାଲି ଗୁଣନ କରିବ ଛଅ ଚଉ ଚବିଶ ଚାରି ରଖି ଦୁଇ ଛଅ ଛଅ ଚବିଶ ଦୁଇ ଛବିଶ ଛଅ ରଖି ଦୁଇ ଛଅ କେ ଛଅ ଛଅ ଦୁଇ ଆଠ ଏଠି ବାହାରିଗଲା ଦେଖ ସମାନ ବାହାରିଛି ଓକେ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ କର ଯେତେବେଳେ ଯେତେ ବି ଦିନ ଦେଇଥିବ ସେତିକି ଡେରୁ ତୁମକୁ ଯେତେବେଳେ ଆୱାର୍ ବାହାର କରିବ ଟ୍ୱେଣ୍ଟି ଫୋର୍ ଇଣ୍ଟୁ କରିବ ଓକେ କେତେ ଇଣ୍ଟୁ କରିବ ଟ୍ୱେଣ୍ଟି ଫୋର୍ ଇଣ୍ଟୁ କଲେ ସେଥିରେ ବାହାରିଯିବ ତୁମକୁ ଆୱାର୍ ଆୱାର୍ କହିଲେ ଘଣ୍ଟା ଯେତିକି ଘଣ୍ଟା ଦେଇଥିବ ଯେତିକି ବି ଘଣ୍ଟା ଦେଇଥିବ ସେଟା ଯଦି ତୁମେ ମିନିଟ୍ କନ୍ଭର୍ଟ କରିବ ସେତିକି ଆୱାର୍ରେ ଇଣ୍ଟୁ ସିକ୍ସଟି କରିବ ଓକେ ସିମିଲାର୍ଲି ମିନିଟ୍ ଯେତେ ଦେଇଥିବ ମିନିଟ୍ରୁ ଆମେ ଯଦି ସେକେଣ୍ଡ କରିଦେବ ଇଣ୍ଟୁ ସିକ୍ସଟି କରିବ ଏବେ ତୁମେ ଡାଇରେକ୍ଟ ଡେରୁ ଆୱାର୍ ଆୱାର୍ରୁ ମିନିଟ୍ ମିନିଟ୍ରୁ ସେକେଣ୍ଡ କୌଣସି ଟାଇପ୍ ପଡ଼ିଯାଇପାରେ ଧ୍ୟାନସେ ଦେଖ ଡେରୁ ଯେତେ ଦିନ ଚାରି ଦିନକୁ ଚାରି ଗୁଣନ ଚବିଶ କଲେ ଆୱାର୍ ପାଇଯିବ ପନ୍ଦର ଆୱାର୍ ଯେ କେତେ ମିନିଟ୍ ଗଲା ହେଲେ ଫିଫ୍ଟିନ୍ ଇଣ୍ଟୁ ସିକ୍ସଟି କରିଦେବ ୱାନ୍ ଥାଉଜେଣ୍ଡ ମିନିଟ୍ ଯେ କେତେ ସେକେଣ୍ଡ ହେଲେ ୱାନ୍ ଥାଉଜେଣ୍ଡ ଇଣ୍ଟୁ ସିକ୍ସଟି କରିଦେଲେ ଏତିକି ସେକେଣ୍ଡ ପାଇଯିବ ନୋଟ୍ କର ଜୟ ଜଗନ୍ନାଥ ଆଶା କରୁଛି ବୁଝିଦେଇଥିବ ପ୍ରୋସେସ୍ ଭିଜିଟ୍ ଦ ଚ୍ୟାନେଲ୍